ହ୍ୟାଲୋ ନମସ୍କାର। ଆସନ୍ତୁ ଆଜି ଶିଖିବା ଭାରତର ପ୍ରସିଦ୍ଧ ସହର ଓ ସେମାନଙ୍କର ଉପନାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ତ ଉତ୍ତର ହେଉଛି ଜୟପୁର। ତାପରେ ଦେଖିବା କେଉଁ ସହରକୁ ବ୍ଲୁ ସିଟି କୁହାଯାଏ? ଉତ୍ତର ହେଉଛି ଯୋଧପୁର। ତାପରେ ଦେଖିବା କେଉଁ ସହରକୁ ହ୍ୱାଇଟ୍ ସିଟି କୁହାଯାଏ? ଉତ୍ତର ହେଉଛି ଉଦୟପୁର। ତାପରେ ଦେଖିବା କେଉଁ ସହରକୁ ସିଟି ଅଫ୍ ଲେକ୍ସ କୁହାଯାଏ? ଉତ୍ତର ହେଉଛି ଉଦୟପୁର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ଜୟ କୁହାଯାଏ? ଉତ୍ତର ହେଉଛି କୋଲକାତା। କେଉଁ ସହରକୁ ସିଲିକନ୍ ସିଟି କୁହାଯାଏ? ଉତ୍ତର ହେଉଛି ବେଙ୍ଗାଲୁରୁ। ତାପରେ ଦେଖିବା କେଉଁ ସହରକୁ ପିଲ୍ ସିଟି କୁହାଯାଏ? ଉତ୍ତର ହେଉଛି ହାଇଦ୍ରାବାଦ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ନବାବ୍ସ କୁହାଯାଏ? ଉତ୍ତର ହେଉଛି ଲକ୍ଷ୍ନୌ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଉତ୍ତର ହେଉଛି ଅହମ୍ମଦାବାଦ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କୁହାଯାଏ? ଉତ୍ତର ହେଉଛି କୋୟମ୍ବତୁର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ? ଉତ୍ତର ହେଉଛି ମୁମ୍ବାଇ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ? ଉତ୍ତର ହେଉଛି ମୁମ୍ବାଇ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ଡାଇମଣ୍ଡ ସିଟି କୁହାଯାଏ? ଉତ୍ତର ହେଉଛି ସୁରତ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ଟେକ୍ ସିଟି କୁହାଯାଏ? ଉତ୍ତର ହେଉଛି ବେଙ୍ଗାଲୁରୁ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ଗୋଲ୍ଡେନ ସିଟି କୁହାଯାଏ? ଉତ୍ତର ହେଉଛି ଅମୃତସର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ଟେମ୍ପଲ୍ସ କୁହାଯାଏ? ଉତ୍ତର ହେଉଛି ଭୁବନେଶ୍ୱର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସ୍ପିରିଚୁଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ? ଉତ୍ତର ହେଉଛି ବାରାଣାସୀ। କେଉଁ ସହରକୁ ସିଟି ଅଫ୍ ଲାଇଟ୍ସ କୁହାଯାଏ? ଉତ୍ତର ହେଉଛି ବାରାଣାସୀ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ପ୍ୟାଲେସେସ୍ କୁହାଯାଏ? ଉତ୍ତର ହେଉଛି ମୈଶୂର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ପଲ୍ସ କୁହାଯାଏ? ଉତ୍ତର ହେଉଛି ହାଇଦ୍ରାବାଦ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ କ୍ୟାନାଲ୍ସ କୁହାଯାଏ? ଉତ୍ତର ହେଉଛି ଶ୍ରୀନଗର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ଟି ସିଟି କୁହାଯାଏ? ଉତ୍ତର ହେଉଛି ଗୁଆହାଟୀ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ଅରେଞ୍ଜେସ୍ କୁହାଯାଏ? ଉତ୍ତର ହେଉଛି ନାଗପୁର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ବ୍ରିଜେସ୍ କୁହାଯାଏ? ଉତ୍ତର ହେଉଛି କୋଲକାତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ସୂର୍ଯ୍ୟ କୁହାଯାଏ ବା ସାନ୍ ସିଟି? ଉତ୍ତର ହେଉଛି ଯୋଧପୁର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ଗ୍ରୀନ୍ ସିଟି କୁହାଯାଏ? ଉତ୍ତର ହେଉଛି ଚଣ୍ଡିଗଡ଼। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ହେଭେନ୍ ଅଫ୍ ଟୁରିଷ୍ଟସ୍ କୁହାଯାଏ? ଉତ୍ତର ହେଉଛି ଶ୍ରୀନଗର। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡସ୍ କୁହାଯାଏ? ଉତ୍ତର ହେଉଛି ମୁମ୍ବାଇ। ତାପରେ କ୍ୱେଶ୍ଚନ୍ ଦେଖିବା କେଉଁ ସହରକୁ ସିଟି ଅଫ୍ ସନ୍ କୁହାଯାଏ?
उत्तर ହେଉଛି जोधपुर। तापर क्वेश्चन देखिबा केउं सहर को हिल सिटी कुहाଯାଏ? उत्तर ହେଉଛି सिमला। तापर क्वेश्चन देखिबा केउं सहर को क्वीन ऑफ हिल्स कुहाଯାଏ? उत्तर ହେଉଛି दार्जिलिंग। तापर क्वेश्चन देखिबा केउं सहर को माइक्रोचिप सिटी कुहाଯାଏ? उत्तर ହେଉଛି बेंगलुरु। तापर क्वेश्चन देखिबा केउं सहर को लेदर सिटी कुहाଯାଏ? उत्तर ହେଉଛି कानपुर। तापर क्वेश्चन देखिबा केउं सहर को कोल सिटी कुहाଯାଏ? उत्तर ହେଉଛି धनबाद। तापर क्वेश्चन देखिबा केउं सहर को स्टील सिटी कुहाଯାଏ? उत्तर ହେଉଛି जमशेदपुर। तापर क्वेश्चन देखिबा केउं सहर को सिटी ऑफ प्राइम मिनिस्टर्स कुहाଯାଏ? उत्तर ହେଉଛି अलाहाबाद बा प्रयागराज। तापर क्वेश्चन देखिबा केउं सहर को सिटी ऑफ स्टैंडर्ड टाइम कुहाଯାଏ? उत्तर ହେଉଛି मिर्जापुर। तापर क्वेश्चन देखिबा केउं सहर को ट्विन सिटी कुहाଯାଏ? ओडिशार सेटा ହେଉଛି कटक एवं भुवनेश्वर। तापर क्वेश्चन देखिबा केउं सहर को हेवन ऑफ मैंगोस कुहाଯାଏ? उत्तर ହେଉଛି मालिहाबाद जोटा उत्तर प्रदेश रे अछि। तापर क्वेश्चन देखिबा केउं सहर को सिटी ऑफ कॉटन कुहाଯାଏ? उत्तर ହେଉଛି कोयम्बटूर। तापर क्वेश्चन देखिबा केउं सहर को सिटी ऑफ टेक्सटाइल कुहाଯାଏ? उत्तर ହେଉଛି अहमदाबाद। तापर क्वेश्चन देखिबा केउं सहर को रॉक सिटी कुहाଯାଏ? उत्तर ହେଉଛି त्रिची बा जोटा आमे तिरुचिरापल्ली कहूछु। तापर क्वेश्चन देखिबा केउं सहर को ट्विन सिटी ऑफ इंडिया कुहाଯାଏ? उत्तर ହେଉଛି हैदराबाद और सिकंदराबाद। तापर क्वेश्चन देखिबा केउं सहर को सिटी ऑफ पार्क्स कुहाଯାଏ? उत्तर ହେଉଛି कोलकाता। तापर क्वेश्चन देखिबा केउं सहर को सिटी ऑफ ब्लड कुहाଯାଏ? उत्तर ହେଉଛି कानपुर ऐतिहासिक कारणरू। तापर क्वेश्चन देखिबा केउं सहर को सिटी ऑफ कलर्स कुहाଯାଏ? उत्तर ହେଉଛି जयपुर। तापर क्वेश्चन देखिबा केउं सहर को सिटी ऑफ कल्चर कुहाଯାଏ? उत्तर ହେଉଛି कोलकाता। तापर क्वेश्चन देखिबा केउं सहर को सिटी ऑफ फेस्टिवल कुहाଯାଏ? उत्तर ହେଉଛି मदुराई। तापर क्वेश्चन देखिबा केउं सहर को हाईटेक सिटी कुहाଯାଏ? उत्तर ହେଉଛି हैदराबाद। तापर क्वेश्चन देखिनवा केउं सहर को आर्ट सिटी कुहाଯାଏ? उत्तर ହେଉଛି शांतिनिकेतन जोटा कि बीरभूम वेस्ट बेंगल रे अछि। तो वीडियोटी केमिति लागिला कमेंट बॉक्स रे निश्चय जणाइबे। लाइक शेयर सब्सक्राइब करने को भूलिबेनी। धन्यवाद।